Such a tremendous odyssey. I think it's Thank you.
国，嘿嘿，让你哭，嘿嘿，让你哭，我的伞，让你哭，我的伞。Oh, no.
ଅନ୍ଧା ଗଲା ଧାଇ ଦେଖିଲା ସେଠି ଯାଇ ତାର କେତେ ଲୋକ କାର ନାହିଁ ସୁଖ ମାମ ହରିଜନ ପିଲାକି ଗୁରୁଜନ ସବୁ ଏକ ଚିନ୍ତା ବାପୁ ନାହିଁ ହତା ଶୁଣିଲା ମତା ତଇ ଗାଁ ରହିବ ନାହିଁ ଗାଁଟି ଗଲେ ଭାସି ସମିଏ ଯିବେ ଭାସି ମନ୍ତା ଚିନ୍ତା କଲା କରିବ କିସ କଲା କହିଲା ମନେ ତାର ଗାନ୍ଧୀ ମନ୍ଦିର କବାଟ ଏକ ତାର ପଡ଼ିଛି କାହିଁ ଦୂର ପାର୍ବତୀ ମା ଢିଙ୍କି ଦେଇଛି କାଟେ ରଖି ଅନ୍ଧା ଗଲା ଥରେ ଦୁଇ ହାତରେ ଧରେ ছাতি
My parents and my Guru Srimati Mani Majumdar and all of you.